ପିଲାମାନେ, ଆଜିର ବିଜ୍ଞାନ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଗତ ଗଣାଂଶରେ ଯେଉଁ ବିଜ୍ଞାନର ଉଦ୍ଭିଦର ଶ୍ରେଣୀ ବିଭାଗ କରିଥିଲେ, ବାସସ୍ଥାନ ଅନୁଯାୟୀ ଉଦ୍ଭିଦମାନଙ୍କୁ ତିନି ଶ୍ରେଣୀରେ ବିଭକ୍ତ କରାଯାଇଛି। ଗୋଟେ ଜଳଜ ଉଦ୍ଭିଦ, ଆର୍ଦ୍ରଭୂମିଜ ଉଦ୍ଭିଦ ଆଉ ମରୁଜ ଉଦ୍ଭିଦ। ଜଳଜ ଉଦ୍ଭିଦ ହେଲା ଯେଉଁ ଉଦ୍ଭିଦମାନେ ବଞ୍ଚିବା ପାଇଁ ଅଧିକ ଜଳ ଆବଶ୍ୟକ କରନ୍ତି, ସେମାନଙ୍କୁ ଜଳଜ ଉଦ୍ଭିଦ କୁହାଯାଏ। ଯେମିତିକି ପଦ୍ମ, କଇଁ, ନାଗଦଳ, ବିଲାତି ଦଳ, ସୁନସୁନିଆ, ସୋଲ ଇତ୍ୟାଦି। ତ ଆଜି ଆମେ ଆର୍ଦ୍ରଭୂମିଜ ଉଦ୍ଭିଦ ବିଷୟରେ ପଢ଼ିବା। ଦେଖ ପିଲାମାନେ, ଇଏ ହେଲା ଆମ୍ବ ଗଛ, ଇଏ ହେଲା ପଣସ ଗଛ, ଇଏ ନଡ଼ିଆ ଗଛ, ଇଏ ପିଜୁଳି ଗଛ, ଇଏ ହେଲା କଦଳୀ ଗଛ। ପିଲାମାନେ, ଆମେ ସବୁ ଯେତିକି ବି ଗଛ ଦେଖିଲେ, ସେସବୁ ଆର୍ଦ୍ରଭୂମିଜ ଉଦ୍ଭିଦ। ତା ସହିତ ଆଉ କିଛି ଉଦ୍ଭିଦ ଅଛନ୍ତି, ଯେଉଁମାନେ କି ଆର୍ଦ୍ରଭୂମିଜ ଅଟନ୍ତି, ଯେମିତିକି ରାସ୍ତା କଡ଼ରେ ଥିବା ଜାମୁ ଗଛ, ନିମ୍ବ ଗଛ, ବରଗଛ, ଅଶ୍ୱତ୍ଥ ଗଛ। ଏହିସବୁ ଉଦ୍ଭିଦ ଗୁଡ଼ିକ ମଧ୍ୟ ଆର୍ଦ୍ରଭୂମିଜ ଉଦ୍ଭିଦ ଅଟନ୍ତି। ତ ଆର୍ଦ୍ରଭୂମିଜ ଉଦ୍ଭିଦ କହିଲେ ଆମେ କାହାକୁ କହିବା? ଆମେ ତ ଜାଣିଲେ, ଏସବୁ ହେଲେ ଯେଉଁ ଉଦ୍ଭିଦ ଗୁଡ଼ାକ ନାଁ ଜାଣିଲେ ବା ଉଦ୍ଭିଦ ଗୁଡ଼ିକୁ ଦେଖିଲେ, ସେସବୁ ଆର୍ଦ୍ରଭୂମିଜ ଉଦ୍ଭିଦ ବୋଲି ଆମେ ଜାଣିଲେ। ତ ଆର୍ଦ୍ରଭୂମିଜ ଉଦ୍ଭିଦ କାହାକୁ କହିବା ନା, ଆର୍ଦ୍ରଭୂମିଜ ଉଦ୍ଭିଦ କାହାକୁ କହିବା ନା, ଯେଉଁ ଉଦ୍ଭିଦମାନେ ବଢ଼ିବା ପାଇଁ ଅଧିକ ଜଳ ଆବଶ୍ୟକ କରନ୍ତି ନାହିଁ। ହେଲା, ଯେମିତି ଜଳଜ ଉଦ୍ଭିଦ ବଢ଼ିବା ପାଇଁ ଅଧିକ ଜଳ ଆବଶ୍ୟକ କରେ, ସେମିତି ଆର୍ଦ୍ରଭୂମିଜ ଉଦ୍ଭିଦ ବଢ଼ିବା ପାଇଁ ଅଧିକ ଜଳ ଆବଶ୍ୟକ କରେ ନାହିଁ। ଆଉ ସେକେଣ୍ଡ କଥା ହେଲା, ଏମାନେ ମାଟି ଭିତରୁ ଚେର ଦ୍ୱାରା ଜଳ ସଂଗ୍ରହ କରି ବଢ଼ିଥାନ୍ତି। ହେଲା, କିନ୍ତୁ ଯଦି ମାଟି ଭିତରେ ଜଳ ନଥିବ, ଏମାନେ ମରିଯାଆନ୍ତି। ଏମାନେ ଅଧିକ ଜଳ ଆବଶ୍ୟକ କରନ୍ତି ନାହିଁ, କିନ୍ତୁ ଏମାନେ ମାଟି ଭିତରେ ଯେଉଁ ଜଳ ଥାଏ, ତାକୁ ସେମାନେ ତାକୁ ଚେର ଦ୍ୱାରା ଶୋଷଣ କରନ୍ତି। କିନ୍ତୁ ମାଟି ଭିତରେ ଯଦି ଜଳ ନଥିବ, ସେମାନେ ମରିଯାଆନ୍ତି। ତା ଅର୍ଥ ସେମାନେ କମ୍ ଜଳ ହେଲେ ବି ସେମାନେ ବଞ୍ଚି ପାରନ୍ତି। ମୁଁ ଆର୍ଦ୍ରଭୂମିଜ ଉଦ୍ଭିଦ ବିଷୟରେ ଲେଖିଦେଇଛି। ତ ଯେଉଁ ଉଦ୍ଭିଦ ବଢ଼ିବା ପାଇଁ ଅଧିକ ଜଳ ଆବଶ୍ୟକ କରନ୍ତି ନାହିଁ ଏବଂ ମାଟିରୁ ଚେର ଦ୍ୱାରା ଜଳ ସଂଗ୍ରହ କରି ବଢ଼ିଥାନ୍ତି, ସେମାନଙ୍କୁ ଆର୍ଦ୍ରଭୂମିଜ ଉଦ୍ଭିଦ କୁହାଯାଏ। ତା ଅର୍ଥ ଏମାନେ ବଞ୍ଚିବା ପାଇଁ କମ୍ ଜଳ ଆବଶ୍ୟକ କରନ୍ତି ଏବଂ ତାଙ୍କର ଯେଉଁ ଯେତିକି ପରିମାଣର ଜଳ ଆବଶ୍ୟକ, ସେମାନେ ମାଟିରୁ ସଂଗ୍ରହ କରିଥାନ୍ତି ଚେର ଦ୍ୱାରା। ତା ସହିତ ମାଟି ଭିତରେ ଯଦି ଜଳ ନଥିବ, ସପୋଜ ଆମକୁ ଯେତିକି ଖାଇବା ଆବଶ୍ୟକ, ଯଦି ଆମକୁ ସେତିକି ଖାଇବା ନ ମିଳିବ, ଆମେ କ'ଣ ହେବା? ମରିଯିବା ଆମେ। ତ ସେଇ ଅନୁସାରେ ଯଦି ଯେତିକି ତାକୁ ଉଦ୍ଭିଦକୁ ଯେତିକି, ଆର୍ଦ୍ରଭୂମିଜ ଉଦ୍ଭିଦକୁ ଯେତିକି ଜଳ ଦରକାର, ଯଦି ସେତିକି ତାକୁ ନ ମିଳେ ବା ମାଟି ତଳେ ସେତିକି ଜଳ ନଥାଏ, ସେ ମରିଯାଏ। ତ ଉଦାହରଣ ହେଲା ଆମ୍ବ, ପଣସ, ନଡ଼ିଆ, ପିଜୁଳି, କଦଳୀ, ଜାମୁ, ନିମ୍ବ, ବର, ଅଶ୍ୱତ୍ଥ ଇତ୍ୟାଦି। ତ ଏକୁ ଆମେ ଅଭ୍ୟାସ କରିବା। କାଲି ଜଳଜ ଉଦ୍ଭିଦ, ଆଜିର ଆର୍ଦ୍ରଭୂମିଜ ଉଦ୍ଭିଦକୁ ଅଭ୍ୟାସ କରିବା। ତ ଆସନ୍ତାକାଲି ଆମେ ମରୁଜ ଉଦ୍ଭିଦ ବିଷୟରେ ପଢ଼ିବା।